ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାମାନ୍ୟ ଗୋଟେ ମୂଷା ଆପଣ କେବେ ଶୁଣିଛନ୍ତି କି? କେବଳ ହିଁ ଶୁଣିଥିବେ ଯେ ମୂଷା ଧାନ ଖାଏ, ଚାଉଳ ଖାଏ, ଅଲଗା କ'ଣ କଟାକୁଟି କରିଦିଏ, ପେପର କି ଲୁଗା, କିନ୍ତୁ ମଣିଷକୁ କାଟିକି ଆଖି କାନ ଚୁବିକି ଖାଇଗଲାଣି ମୂଷା। ଯେଉଁ ମୂଷା ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଆଉ ଲୋକମାନଙ୍କ ମନରେ ଅସ୍ତବ୍ୟସ୍ତ ହୋଇପାରିଲେଣି ଦେଶବାସୀ ନିଶ୍ଚିତ ଭାବରେ, ଯେଉଁଟାକୁ ଆମେ ବହୁତ ବଡ଼ କଥା କହିବା, କାରଣ ସାରା ବିଶ୍ୱରେ ବର୍ତ୍ତମାନ ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରୁଥିଲା ବେଳେ ଅଷ୍ଟ୍ରେଲିଆରେ ମାଡ଼ି ଆସିଛି ଆଉ ଏକ ସଙ୍କଟ। ଅଷ୍ଟ୍ରେଲିଆ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି ମୂଷା ଆତଙ୍କ। ଅଷ୍ଟ୍ରେଲିଆର ପ୍ରାୟ ସମସ୍ତଙ୍କ ଘରକୁ ଏବେ ମୂଷାମାନେ କବ୍ଜା କରିଛନ୍ତି, ଏପରିକି ଦେଶର ମୂଷାମାନେ ମଣିଷମାନଙ୍କୁ ଆକ୍ରମଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆର ଜଣେ କୃଷକଙ୍କ ସ୍ତ୍ରୀ ରାତିରେ ଶୋଇଥିଲା ବେଳେ ମୂଷା ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଉକ୍ତ ମହିଳାଙ୍କ ଆଖିକୁ ମୂଷା କାଟି ପକାଇଥିଲା, ଫଳରେ ଗୁରୁତର ଅବସ୍ଥାରେ ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିପରି ନିକଟରେ ଅଷ୍ଟ୍ରେଲିଆରେ ମୂଷା ବର୍ଷା ହେବାର ଏକ ଭିଡ଼ିଓ ଭାଇରାଲ ହେଉଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅଷ୍ଟ୍ରେଲିଆର 30 ବର୍ଷ ପରେ ମୂଷାମାନଙ୍କର ଏଭଳି ଆତଙ୍କ ଦେଖିବାକୁ ମିଳିଛି। ବହୁ ଲୋକ ମୂଷାଙ୍କ ଆକ୍ରମଣରେ ଶିକାର ହେଲେଣି, ଏପରିକି ମୂଷା ଜଣେ ବ୍ୟକ୍ତିଙ୍କ କାନ କାଟିଦେଇଥିଲା। ଉକ୍ତ ଯୁବକ ଜଣକ ରାତିରେ ଶୋଇଥିଲା ବେଳେ ତାଙ୍କ କାନକୁ କେହି କାମୁଡ଼ୁଥିବା ରାମ୍ପୁଥିବାର ଅନୁଭବ ହୋଇଥିଲା। ଏହାପରେ ସେ ଲାଇଟ୍ ଲଗାଇ ଦେଖିଲା ବେଳକୁ ମୂଷା ତାଙ୍କ କାନକୁ କାମୁଡ଼ୁଥିବାର ସେ ଦେଖିଥିଲେ। ସେପଟେ ଦେଶରେ ମୂଷାମାନଙ୍କ ଆତଙ୍କରେ ଚାଷୀମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପାରିଲେଣି। ମୂଷାମାନେ ସବୁ ଖାଦ୍ୟଶସ୍ୟ ନଷ୍ଟ କରିଦେଉଛନ୍ତି। ଅଷ୍ଟ୍ରେଲିଆର ବହୁ ଲୋକ ମୂଷାମାନଙ୍କର ଆତଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେୟାର କରୁଛନ୍ତି, କାରଣ ନିଶ୍ଚିତ ଭାବରେ ଆମେ କହିପାରିବା ଖାଦ୍ୟଶସ୍ୟ ତ ଦୂର କଥା, ମଣିଷର କାନ ଆଖି ଯାଇକି ଖାଇଲେଣି, ଯେଉଁଠି ଗୁରୁତର ହୋଇକି ଲୋକମାନେ ହସ୍ପିଟାଲରେ ଭର୍ତ୍ତି ହେଲେଣି, ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏ ପାଇଁ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ସରକାର କିଛିଟା ପଦକ୍ଷେପ ନେବା ଦରକାର, କେମିତି ଏଇ ମୂଷାମାନଙ୍କୁ ଘୋଡ଼େଇ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।